ଆପଣମାନେ କ'ଣ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ? ପ୍ରଥମେ କିଏ ଆସିଥିଲା, ଅଣ୍ଡା ନା କୁକୁଡ଼ା? ଆପଣମାନଙ୍କୁ ତ କେବେ ନା କେବେ କେହି ନା କେହି ଏହି ପ୍ରଶ୍ନ ନିହାତି ପଚାରିଥିବେ। ତ ଆସନ୍ତୁ ଏହି ଥିଓରି ବିଷୟରେ ଡିସ୍କସନ୍ କରିବା। କୋଟି କୋଟି ବର୍ଷ ପୂର୍ବରୁ ଯେତେବେଳେ ଡାଇନୋସର ମାନେ ପୃଥିବୀ ପୃଷ୍ଠରେ ରହୁଥିଲେ, ସେତେବେଳେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଡାଇନୋସର ଦେଖିବାକୁ ମିଳିବେ। ଛୋଟ ଡାଇନୋସର, ବଡ଼ ଡାଇନୋସର, ଦୌଡ଼ି ପାରୁଥିବା ଡାଇନୋସର ଏବଂ ଉଡ଼ି ପାରୁଥିବା ଡାଇନୋସର। ଏବଂ ସେହି ସମୟରେ ଇଭଲ୍ୟୁସନ୍ କାରଣରୁ କିଛି ଡାଇନୋସର ମାନଙ୍କର ସାଇଜ୍ ଛୋଟ ହେବାକୁ ଲାଗିଲା ଏବଂ ପକ୍ଷୀମାନଙ୍କର ଇଭଲ୍ୟୁସନ୍ ହେବାକୁ ଆରମ୍ଭ କଲା। ତ ଏହି ପଏଣ୍ଟରୁ ଆମେ କ୍ଲିୟର ହେଲେ ଯେ କୁକୁଡ଼ାମାନଙ୍କର ଆନ୍ସେଷ୍ଟର ଅର୍ଥାତ୍ ପୂର୍ବଜ କେଉଁଠି ନା କେଉଁଠି ଡାଇନୋସର ମାନେ ହିଁ ଅଟନ୍ତି। ଅର୍ଥାତ୍ ଡାଇନୋସର ମାନଙ୍କ ଇଭଲ୍ୟୁସନରୁ ପକ୍ଷୀମାନଙ୍କର ଇଭଲ୍ୟୁସନ୍ ହେବା ଆରମ୍ଭ କଲା ଏବଂ ପକ୍ଷୀମାନଙ୍କର ଇଭଲ୍ୟୁସନରୁ କୁକୁଡ଼ାର ଜନ୍ମ ହେଲା। ତ ପକ୍ଷୀମାନଙ୍କର ଇଭଲ୍ୟୁସନ୍ ହେବା ପୂର୍ବରୁ ଡାଇନୋସର ମାନେ ମଧ୍ୟ ଅଣ୍ଡା ଦିଅନ୍ତି। ଜୀବଜନ୍ତୁମାନଙ୍କ ମଧ୍ୟରେ ଏହି ଅଣ୍ଡା ଦେବା ପ୍ରସେସ ବହୁତ ଆଗରୁ ରହିଆସିଛି। ତ କୁକୁଡ଼ା କେଉଁଠାରୁ ଜନ୍ମ ହେଲା? ତ ସିମ୍ପଲି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। କୁକୁଡ଼ାର ଜନ୍ମ ୱାଇଲ୍ଡ ରେଡ୍ ଜଙ୍ଗଲ ଫାଉଲ୍ର ଇଭଲ୍ୟୁସନ୍ରୁ ହିଁ ହୋଇଛି ଏବଂ ୱାଇଲ୍ଡ ରେଡ୍ ଜଙ୍ଗଲ ଫାଉଲ୍ ଅନ୍ୟ କେଉଁ ଜୀବର ଇଭଲ୍ୟୁସନ୍ରୁ ହୋଇଛି? ମନେକର ତାକୁ ଆମେ କହିବା ପ୍ରୋଟୋଚିକେନ୍। ତ ଗୋଟିଏ ଟାଇମ୍ରେ ଏପରି ହୋଇଥିବ, ଦୁଇଟି ପ୍ରୋଟୋଚିକେନ୍ର ରିପ୍ରଡକ୍ସନ୍ର ମ୍ୟୁଟେସନ୍ ଯୋଗୁଁ ଏପରି ଏକ ଅଣ୍ଡା ତିଆରି ହୋଇଥିଲା ଯେଉଁଥିରୁ ରେଡ୍ ଜଙ୍ଗଲ ଫାଉଲ୍ ବାହାରିଲା ଏବଂ ପୁଣି ରେଡ୍ ଜଙ୍ଗଲ ଫାଉଲ୍ର ମ୍ୟୁଟେସନ୍ରୁ ଏପରି ଏକ ଅଣ୍ଡାରୁ ଚିକେନ୍ର ଜନ୍ମ ମଧ୍ୟ ହୋଇଥିଲା। ତ ଏହିଥିରୁ ସ୍ପଷ୍ଟ ଯେ ପ୍ରଥମେ ଅଣ୍ଡା ହିଁ ଆସିଥିଲା, କିନ୍ତୁ ଏହି ଅଣ୍ଡା କୁକୁଡ଼ାର ନଥିଲା। କୁକୁଡ଼ାର ଆନ୍ସେଷ୍ଟର୍ମାନଙ୍କର ଅଣ୍ଡାରୁ ମ୍ୟୁଟେସନ୍ରୁ ହିଁ କୁକୁଡ଼ାର ଜନ୍ମ ହୋଇଥିଲା।